ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବ୍ରଜକିଶୋର। ମୋର ଚ୍ୟାନେଲ୍ କୁଣ୍ଡଳୀ ରହସ୍ୟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରିଥିବେ, ପୂର୍ବ ସମୟର ଯେତେ ବି ଘର ଥିଲା, ଘର ଭିତରେ ଟଏଲେଟ୍ ବା ଶୌଚାଳୟ ନିର୍ମାଣ କରାଯାଉନଥିଲା। ଶୌଚାଳୟ ପାଇଁ ଘର ବାହାରେ ଅଲଗା ଗୋଟେ ବ୍ୟବସ୍ଥା କରାଯାଉଥିଲା, ଯେଉଁଥିପାଇଁ ଘରେ କୌଣସି ବାସ୍ତୁଦୋଷ ସୃଷ୍ଟି ହେଉନଥିଲା। ତେଣୁ ଆପଣ ଲକ୍ଷ୍ୟ କରନ୍ତୁ, ପୂର୍ବ ସମୟରେ ଯେତେ ପରିବାର ଥିଲା, ସବୁ ପରିବାର ଗୁଡ଼ିକ କ'ଣ ଯୌଥ ପରିବାର ଥିଲା ଆଉ ସମସ୍ତେ ମିଳିମିଶି ହସ ଖୁସିରେ ଜୀବନ ବିତାଉଥିଲେ। କୌଣସି ରୋଗ ମଧ୍ୟ ସେମାନଙ୍କୁ ହେଉନଥିଲା। କିନ୍ତୁ ଆଧୁନିକ ଯୁଗରେ ବା ଏବେକା ଯୁଗରେ ଆଉ ଆମ୍ଭମାନଙ୍କର ସୁବିଧା ପାଇଁ ଆମ୍ଭେ କ'ଣ କରୁଛନ୍ତି ନା ଶୌଚାଳୟକୁ ଘର ଭିତରେ ନିର୍ମାଣ କରୁଛନ୍ତି। ଏପରିକି ପ୍ରତ୍ୟେକ ବେଡ଼ରୁମ୍ ପାଇଁ ଗୋଟିଏ ଗୋଟିଏ ଅଲଗା ଟଏଲେଟ୍ ମଧ୍ୟ ତିଆରି କରୁଛନ୍ତି। ଆଉ ଏହା କରିବା ଦ୍ୱାରା ଘରେ ବାସ୍ତୁଦୋଷ ହୋଇଥାଏ। ଯଦି ଆମେ ସେଇ ଟଏଲେଟ୍କୁ ପ୍ରପର୍ ୱେରେ ଆମେ ନିର୍ମାଣ କରିବା, ତାହେଲେ କୌଣସି ବାସ୍ତୁଦୋଷ ଲାଗିନଥାଏ। ତେଣୁ ଏଇ ଯେଉଁ ଟଏଲେଟ୍ଟାକୁ ଆମେ କେମିତି ତିଆରି କରିବା, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଶୌଚାଳୟକୁ ସବୁବେଳେ ପଶ୍ଚିମ ଦିଗ କିମ୍ବା ଉତ୍ତର ପଶ୍ଚିମ ବା ବାୟୁ କୋଣରେ କରିବା ଉଚିତ। ଯଦି ଆପଣ ଏହା କରୁଛନ୍ତି, ତେବେ ଏହା ବାସ୍ତୁ ଅନୁସାରେ ସଠିକ୍ ଦିଗ। ଆଉ ଗୋଟେ କଥା ମନେ ରଖନ୍ତୁ ଆପଣମାନେ, ଏହାକୁ କେବେ ବି ଉତ୍ତର ପୂର୍ବ ବା ଐଶାନ୍ୟ କୋଣରେ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନେୟ କୋଣରେ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ, ଘରର ମଧ୍ୟଭାଗରେ କେବେ ବି କରିବେନି। ଯଦି ଆପଣ ଭୁଲରେ ବି ଏଇସବୁ ଦିଗରେ କରୁଛନ୍ତି, ତାହା ବାସ୍ତୁଦୋଷ ସୃଷ୍ଟି କରିଥାଏ, ନାନା ପ୍ରକାର ସମସ୍ୟା ସୃଷ୍ଟି କରିଥାଏ। ଶୌଚାଳୟକୁ କେବେ ହେଲେ ସିଢ଼ି ଘର ତଳେ, ଠାକୁର ଘର ପାଖରେ କିମ୍ବା ଠାକୁର ଘର ତଳ ତାଲାରେ କିମ୍ବା ଠାକୁର ଘରର ଉପର ତାଲାରେ ଠିକ୍ ସେ ସିଧାରେ କରିବେନି। ଆହୁରି ମଧ୍ୟ ଠାକୁର ଘରର ଦୁଆର ଆଉ ଶୌଚାଳୟର ଦୁଆର କେବେ ବି ସାମ୍ନାସାମ୍ନି କରିବେନି। ଏହା ଯଦି ଆପଣ କରୁଛନ୍ତି, ତେବେ ମଧ୍ୟ ବାସ୍ତୁଦୋଷ ଲାଗିଥାଏ। ସବୁବେଳେ ମନେ ରଖନ୍ତୁ, ଆପଣ ଯେଉଁ ଟଏଲେଟ୍ର ଯେଉଁ ପେନ୍ଟି ପକାଉଛନ୍ତି, ତାକୁ ସବୁବେଳେ ଏମିତି ପକାଇବେ, ଯେତେବେଳେ ଆପଣ ଯାଉଛନ୍ତି, ଟଏଲେଟ୍ ଯାଉଛନ୍ତି ବା ବସୁଛନ୍ତି, ସେଠାରେ ଆପଣଙ୍କର ମୁହଁ ଉତ୍ତର ଦକ୍ଷିଣ ହୋଇ ରହିବା ନିହାତି ଆବଶ୍ୟକ। ଯଦି ଆପଣ ଭୁଲରେ ପୂର୍ବ ପଶ୍ଚିମ କରି ଆପଣ ଯଦି ପେନ୍ଟିକୁ ପକାଉଛନ୍ତି ତ ତେବେ ଏହା ମଧ୍ୟ ବାସ୍ତୁଦୋଷ ସୃଷ୍ଟି କରିଥାଏ। ଶୌଚାଳୟର ଦ୍ୱାର ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିବେ ଆଉ ଏହାର ଛୋଟ ଝରକା ପୂର୍ବ, ପଶ୍ଚିମ କିମ୍ବା ଉତ୍ତରକୁ ରଖିବେ। ଶୌଚାଳୟ ଭିତରର ପାଣି ଟ୍ୟାପକୁ ଐଶାନ୍ୟ କିମ୍ବା ପୂର୍ବ ଉତ୍ତର କଡ଼କୁ ରଖିବେ। ଏହାକୁ ଦକ୍ଷିଣ ପୂର୍ବ ଅଗ୍ନେୟ କୋଣ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣକୁ ରଖିବେ ନାହିଁ। ଶୌଚାଳୟ ଘରର ଚଟାଣ ଉତ୍ତର ପୂର୍ବ ବା ଐଶାନ୍ୟ କୋଣ ଆଉ ଉତ୍ତର ଦିଗ କିମ୍ବା ପୂର୍ବ ଦିଗ ଆଡ଼କୁ ଗଡ଼ାଣିଆ ରଖିବେ। ଯଦି ଆପଣ ଏଇସବୁ ଜିନିଷ ଉପରେ ଲକ୍ଷ୍ୟ କରି ଆପଣ ଘର ଭିତରେ ବା ବେଡ଼ରୁମ୍ ଭିତରେ ଶୌଚାଳୟ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ଶୌଚାଳୟ ଜନିତ ବାସ୍ତୁଦୋଷ ଲାଗିବ ନାହିଁ। ଭିଡ଼ିଓଟିକି ମୁଁ ଆଉ ବଡ଼ କରୁନି। ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।